ସବୁଦିନେ ଲୋକଙ୍କୁ ଟିକା ଦିଅନ୍ତି ଆଜି ମୁଖ୍ୟମନ୍ତ୍ରୀ ବାଚସ୍ପତି ବଡ଼ ବଡ଼ ନେତାମାନଙ୍କୁ ଦେଇଛନ୍ତି ଅନୁଭୂତି କେମିତି ମୋତେ ମୋର ବହୁତ ସୌଭାଗ୍ୟ ଦିନ ଯେ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେବା ପାଇଁ ସୁଯୋଗ ପାଇଲି ମୁଖ୍ୟମନ୍ତ୍ରୀ ବାଚସ୍ପତି ମାନଙ୍କୁ ଭେଟିଥିଲେ ଆପଣଙ୍କ ଜୀବନ ଚାକିରି କାଳରେ ମୁଖ୍ୟମନ୍ତ୍ରୀ ଦୂରରୁ ଭେଟିଥିଲି ପାଖରୁ ଆମ କ୍ୟାପିଟାଲ ହସ୍ପିଟାଲକୁ ଯିବା ସମୟରେ ମୁଁ ବହୁତ ସାର୍ଙ୍କୁ ଆଜି କିନ୍ତୁ ସ୍ପର୍ଶ କରିବାର ସୁଯୋଗ ପାଇଲେ ବାଚସ୍ପତି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସ୍ପର୍ଶ କଲେ ସେଟା ସୌଭାଗ୍ୟ ନଥାଏ ଆପଣ ହଜାର ହଜାର ନର୍ସ ଅଛନ୍ତି ଆପଣଙ୍କ ଗର୍ବ ଅନୁଭବ କରୁଛନ୍ତି ସେ ସମସ୍ତଙ୍କୁ ସେ ସୁଯୋଗ ନ କରିକି ମୋତେ ଆଜି ସେ ସୁଯୋଗ ଦେବେ ମୁଁ ସମସ୍ତଙ୍କୁ ମୋର ହସ୍ପିଟାଲ ସାର୍ ମାନଙ୍କୁ ଦିଦି ମାନଙ୍କୁ ମୁଁ ସମସ୍ତଙ୍କୁ ମାନେ ମୋର ମେମ୍ବର ମାନଙ୍କୁ ମୁଁ ବହୁତ ଥ୍ୟାଙ୍କୁ ଦଉଛି ଆମର ଧନଞ୍ଜୟ ସାର୍ ଆମର ଭୟ ନଥିଲି ଜାଣିନଥିଲି ଫାଷ୍ଟ ଆସିକି ଡାକିଲେ ଯେମିତି ଆମେ ମୁଖ୍ୟମନ୍ତ୍ରୀ ଦେବାକୁ ଯିବ ଭୟ କରିନଥିଲି ମୁଁ ବହୁତ ଶୁଣିକି ବହୁତ ଖୁସି ହେଇଯାଇଥିଲି ଯେ ଆମେ ଆଜି ସାର୍ଙ୍କୁ କହିଲେ ଥ୍ୟାଙ୍କ ୟୁ କହିଲେ ନା ଆଉ କିଛି କହିଲେ ଯୋଉ ଆପଣ କରୋନାରେ ଆପଣ ନିଜେ ଟିକା ନେଇଥିଲେ ଅନ୍ୟକୁ ଟିକା ଦେଲେ ସମସ୍ତଙ୍କ ପାଇଁ କଣ କହିବେ ଆପଣ ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେବି ତ ଆମେ ସମସ୍ତେ ମୁଁ ଫାଷ୍ଟ ଡୋଜ୍ ନେଇସାରିଛୁ ସେକେଣ୍ଡ ଡୋଜ୍ ବି ମୋର ମୁଁ 8 ତାରିଖରେ ନେବି କିଛି ସାଇଡ୍ ଇଫେକ୍ଟ ନାହିଁ ନୋ ପେନ୍ଫୁଲ୍ ତ ସମସ୍ତେ ଆସିକି ଆମ ପାଇଁ ହେଲ୍ଥ ୱାର୍କର୍ସ ମାନେ ଅଲରେଡି ଫାଷ୍ଟ ଡୋଜ୍ ନେଇକି ସେକେଣ୍ଡ ଡୋଜ୍ ବି ସବୁ କଭର୍ ହେଇଗଲାଣି ଏବେ ପବ୍ଲିକ ମାନଙ୍କୁ ଦିଆହଉଛି ସମସ୍ତେ ଆସିକି ନିର୍ଭୟରେ ଟିକା ନିଅନ୍ତୁ କୌଣସି ସାଇଡ୍ ଇଫେକ୍ଟ ନାହିଁ।